କେବେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତିର ଟଙ୍କା? ତ ଆସନ୍ତୁ ଜାଣିବା। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଏବେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତ ତୃତୀୟ ପର୍ଯ୍ୟାୟ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ଟଙ୍କା ଯେଉଁମାନେ 21 ବର୍ଷର ହୋଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଥିବା ଅନେକ ଲୋକଙ୍କର ଅଭିଯୋଗ ଆସିଛି। ଗତ ମାର୍ଚ୍ଚ 31 ତାରିଖରେ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷର ପାଦ ଦେଇଛନ୍ତି, ସେମାନେ ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇବେ। ଏବେ ନୂଆ କରି ଆବେଦନ କରିହେବ ନାହିଁ। ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକା ବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ଆସିବ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ୟମାନଙ୍କ ସହ ସେୟାର କରିବାକୁ ଯଦି ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।